ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଶତକୀୟ ଇନିଂସ୍ ଖେଳି ପୁଣି ଫର୍ମକୁ ଫେରିଥିବା ପ୍ରମାଣ ଦେଇଛନ୍ତି ବିରାଟ, କାରଣ ଦୀର୍ଘ 4.5 ବର୍ଷ ପରେ ନିଜ ମାଟିରେ ବିରାଟଙ୍କ ବ୍ୟାଟ୍ରୁ ବାହାରିଛି ଶତକ। ପୂର୍ବରୁ 2018 ଡିସେମ୍ବରରେ ଭାରତର ଅଷ୍ଟ୍ରେଲିଆ ଗସ୍ତ ବେଳେ ଶେଷ ଶତକୀୟ ଇନିଂସ୍ ଖେଳିଥିଲେ ବିରାଟ, ଆଉ ଏବେ ପୁଣି ତାଙ୍କୁ ମିଳିଛି ସଫଳତା, କାରଣ 4.5 ବର୍ଷ ପରେ ପୁଣି ଶତକ କରିଛନ୍ତି ବିରାଟ କୋହଲି। ତେବେ ଏହି ମ୍ୟାଚ୍ରେ କୋହଲିଙ୍କ ଶତକ ସାଙ୍ଗକୁ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଅର୍ଦ୍ଧ ଶତକ ବଳରେ ଭାରତ ପ୍ରଥମ ଇନିଂସ୍ କରିଛି 438 ରନ୍। ଜାଡେଜା 61 ରନ୍ ଓ ଅଶ୍ୱିନୀ 56 ରନ୍ କରିଛନ୍ତି। ତେବେ ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 1 ୱିକେଟ୍ ହରାଇ କରିଛି 86 ରନ୍। ତେବେ କୋହଲିଙ୍କ ପୂର୍ବରୁ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ରେ କୌଣସି ବ୍ୟାଟ୍ସମ୍ୟାନ୍ ଏହି ବିରଳ ସଫଳତା ହାସଲ କରିନାହାନ୍ତି। ନଭେମ୍ବର 2019ରୁ 2023 ଫେବୃଆରୀ ପର୍ଯ୍ୟନ୍ତ ଖରାପ ଫର୍ମ ଦେଇ ଗତି କରୁଥିଲା ବେଳେ କୋହଲିଙ୍କ ଟେଷ୍ଟ ଆଭରେଜ 50 ତଳକୁ ଖସିଯାଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚରେ ଅହମ୍ମଦାବାଦଠାରେ ଅଷ୍ଟ୍ରେଲିଆ ବିପକ୍ଷରେ କୋହଲି ଶତକ ହାସଲ କରିବା ପରେ ଏଥିରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଥିଲା। ତେବେ ଗତ ଶୁକ୍ରବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳି ଜୀବନର 29ତମ ଶ୍ରେଷ୍ଠ ଶତକ ଅର୍ଜନ କରିବା ପରେ ତାଙ୍କର ବ୍ୟାଟିଂ ହାର ପୁଣି ଥରେ 50 ଛୁଇଁବାର ଆଶା ସଞ୍ଚାର କରିଛି। ଅନ୍ୟପକ୍ଷରେ ବିରାଟ 500 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ତେନ୍ଦୁଲକର, ଦ୍ରାବିଡ଼ି ଓ ଧୋନିଙ୍କ ଭଳି ଏହି କ୍ଲବ୍ରେ ସାମିଲ ହୋଇଛନ୍ତି। ରିପୋର୍ଟ ପ୍ରତିଦିନ ଟିଭି।